ଚାଲିଛି ନୋମିନେସନ ଫାଇଲ। ସୁବାସ ପାଣିଗ୍ରାହୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି ଦେବଗଡ଼ର, ଏବଂ ସେଇଠି ସେ ନୋମିନେସନ ଫାଇଲ କରିବା ପାଇଁ ଯାଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି ସେଇଠି। ନୋମିନେସନ ଚାଲିଛି ସବୁଆଡ଼େ, ଏବଂ ବିଜେପି ପ୍ରାର୍ଥୀ ମଧ୍ୟ ନିଜର ନୋମିନେସନ ଭରିବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି। ଦେବଗଡ଼ରେ ହେଉଛି ଚିତ୍ର। ସୁବାସ ପାଣିଗ୍ରାହୀ ବିଜେପି କର୍ମୀ, ନେତା, ସମର୍ଥକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଯାଇ ନିଜର ନୋମିନେସନ ଭରୁଥିବା ଚିତ୍ର ଆପଣ ସିଧାସଳଖ ଦେବଗଡ଼ରୁ ଦେଖିପାରୁଛନ୍ତି। ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ସମୟ ଚାଲିଛି, ଏବଂ ଉପଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟର ସମ୍ମୁଖର ଏ ହେଉଛି ଭିଡ଼। ଅନେକ ସଂଖ୍ୟାରେ ବିଜେପି ସମର୍ଥକଙ୍କ ସହିତ ସୁବାସ ପାଣିଗ୍ରାହୀ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରୁଥିବା ହେଉଛି ଚିତ୍ର। ସୁବାସ ପାଣିଗ୍ରାହୀ ନିଜର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସୁଥିବା ସମୟରେ ଅନେକ ବିଜେପି କର୍ମୀ, ନେତା, ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ହଜାର ହଜାର ସଂଖ୍ୟାରେ ସମର୍ଥକ ତାଙ୍କୁ ସମର୍ଥନ ଜଣାଇ ତାଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ଆସି ପହଞ୍ଚିଛନ୍ତି। ତା ସମସ୍ତଙ୍କ ଉପସ୍ଥିତିରେ ସୁବାସ ପାଣିଗ୍ରାହୀ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏଣେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଏବେ ନାମାଙ୍କନ ପତ୍ର ଦାଖଲ ସମୟ ଚାଲିଛି, ଏବଂ ବିଜେପି ପ୍ରାର୍ଥୀ ମଧ୍ୟ ଆସିକି ନିଜର ସମର୍ଥକଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କ'ଣ ରହିଛି ଚିତ୍ର? ବର୍ତ୍ତମାନ ସୁବାସ ପାଣିଗ୍ରାହୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ନାମାଙ୍କନ ଭରିବେ, ଆଉ କିଛି ସମୟ ଭିତରେ ନାମାଙ୍କନ ଭରିବେ। ଏବଂ ଯାହା ରହିଛି ସ୍ଥିତି ଦେଖିପାରୁଥିବେ, ଯେଉଁଭଳି ରାହି ସବୁ ବର୍ଗର ଲୋକ ଏଥିରେ ସାମିଲ ହୋଇଛନ୍ତି, ଏହି ଶୋଭାଯାତ୍ରାରେ ସବୁ ବର୍ଗ ଲୋକ ସାମିଲ ହୋଇଛନ୍ତି ଏବଂ ନାମାଙ୍କନ ପତ୍ର ଭରିବା ପାଇଁ ତାଙ୍କ ସହିତ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଏ ହେଉଛି ଦୃଶ୍ୟ ଦେବଗଡ଼ର, ଏବଂ ଗତ ଏବେ ବର୍ତ୍ତମାନ ନିର୍ବାଚନ ଉଭୟ ଦେଖିବେ, ଏଠାରେ ବିଜେପି ଗତଥର ବିଜୟୀ ହୋଇଥିଲା, ଏବଂ ନାମାଙ୍କନ ପ୍ରକ୍ରିୟା ରହିଛି ଗତକାଲିଠାରୁ ଆରମ୍ଭ ହୋଇଛି, ଏବଂ ଆଜି ନାମାଙ୍କନର ଦ୍ୱିତୀୟ ଦିନ ରହିଛି, ଏବଂ ଛଅ ତାରିଖ ପର୍ଯ୍ୟନ୍ତ ନାମାଙ୍କନ ରହିବ, ସାତ ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ ହେବ, ଏବଂ ନଅ ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ରହିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।